ନିଗମବାସୀଙ୍କୁ ରାଜ୍ୟ ସରକାରଙ୍କ ପ୍ରତାରଣା। 50 କେଜି ଚାଉଳ ସହାୟତା ପାଇଁ ଖର୍ଚ୍ଚ କରିବାକୁ ପଡୁଛି 500 ଟଙ୍କା। କଳାହାଣ୍ଡି ଜୁନାଗଡ଼ ବ୍ଲକ ଅନ୍ତର୍ଗତ ବୁନ୍ଦେଲମାଲ ପଞ୍ଚାୟତ ଦୁର୍ଗମ ପାହାଡ଼ ଘେରା ଗାଁ ହେଉଛି ତଳଦୁଣ୍ଡା ଓ ଉପରଦୁଣ୍ଡା। ବ୍ଲକ ମହକୁମାରୁ 30 କିଲୋମିଟର ଜଙ୍ଗଲ ଭିତରେ ଥିବା ଏହି 2ଟି ଗାଁରେ ଦଳିତ ଓ ଆଦିବାସୀ ପରିବାରର ଛୋଟ ବଡ଼ ମିଶି ପ୍ରାୟ 2000 ଜଣ ପୂର୍ବପୁରୁଷରୁ ବସବାସ କରିଆସୁଛନ୍ତି। ଏମାନଙ୍କ ପାଖରେ ଜମି ନଥିବା ବେଳେ ଜଙ୍ଗଲ ଉପରେ ବସବାସ କରି ରହିଛନ୍ତି। ଏହି ଆଦିବାସୀମାନଙ୍କ ପାଇଁ ଆବାସ ଯୋଜନା ଫେଲ୍ ମାରିଥିବା ବେଳେ ଏବେ ବି ଚାଳ ଛପଳ ଘରେ ରହୁଛନ୍ତି। ଏମାନଙ୍କ ପାଇଁ ସ୍ୱଚ୍ଛ ପାନୀୟ ଜଳ ଫେଲ୍ ମାରିଛି। ଆମର ଭୋଟ ବର୍ଜନ କରିବାଟା ଆଜ୍ଞା ଆମର ଯେନ୍ ଦୀର୍ଘ ଦିନ ଧରିକରି ଆମେ ଯେନ୍ଟା ପରମ୍ପରା ଧରିକରି ଆମେ ରହିଛୁ, ଯେତେ ଦିନ ପର୍ଯ୍ୟନ୍ତ ଏ ଦେଶ ସ୍ୱାଧୀନ ହେଲା ସରକାର ଯାହା କିଛି ମୌଳିକ ଅଧିକାର ଆମେ ପାଇବାରଟା ତାହା ଆଜ୍ଞା ଏବେ ପର୍ଯ୍ୟନ୍ତ ଆମେ ପାଇନାହିଁ, ବା ଆମର ସୁବିଧା କିଛି ବି ସରକାର ଆମର ତ ଶୁଣୁନାହିଁ। ସେଥିପାଇଁ ଆଜ୍ଞା ଆମେ ଭୋଟ ବର୍ଜନ କରିବାର ପାଇଁ ଆମେ ଯାଉଛୁ। ଅନେକ ଅଧିକାରୀ ପାଖକେ ଗଲୁ ଆଜ୍ଞା, ପଞ୍ଚାୟତରୁ ବ୍ଲକରୁ ବ୍ଲକରୁ ଜିଲ୍ଲାକେ ଯେନ୍ ଅଧିକାରୀ କଲେକ୍ଟର ପାଖକେ ବି ଗଲୁ ଆଜ୍ଞା, ନେତା ମନ୍ତ୍ରୀ ପାଖକେ ବି ଗଲୁ, କି ରାସ୍ତାର କିଛି ବି ଆକ୍ସନ୍ ନେଇ ନେଲେ ଆଜ୍ଞା। ସେଥିର୍ଲାଗି ବିଶେଷ କରି ଅସୁବିଧା ବୋଲେ ଆଜ୍ଞା, ଗୋଟେ ମାଆକେ ଯେତେବେଲେ ଗର୍ଭବତୀ ଲାଗି ଆସୁଛୁ, ଆମ୍ବୁଲାନ୍ସକେ ଫୋନ୍ କଲେ ବି ଆମର ଗାଁ ନେଇ ଆସବାର ଆଜ୍ଞା। ତ ସେଥିର୍ଲାଗି ଆମେ ନିର୍ଣ୍ଣୟ ନେଉଛୁ କି ଆଜ୍ଞା, ପଞ୍ଚାୟତ ଇଲେକ୍ସନ୍ରେ ବି ଆମେ ଭୋଟ ବର୍ଜନ କଲୁ, କିଏ ବି କିଛି ଆକ୍ସନ୍ ନେଇ ନେଲେ, ସେଥିର୍ଲାଗି ଆଜ୍ଞା ଭୋଟ ଦେଇକରି କାଁ ଲାଭ। ଏହି 2 ଗାଁର କିଛି ଲୋକ ଥୁଆମୂଳ ରାମପୁର ବ୍ଲକର କିଆପଦର ପଞ୍ଚାୟତରୁ ଚାଉଳ ନେଉଥିବା ବେଳେ କିଛି ଲୋକ ଦୁନ୍ଦେଲମାଲ ପଞ୍ଚାୟତରୁ ଚାଉଳ ନିଅନ୍ତି। 50 କେଜି ଚାଉଳକୁ 500 ଟଙ୍କା ଖର୍ଚ୍ଚ କରି ନେଇଥାନ୍ତି। ରାସ୍ତା ନଥିବାରୁ ଜୁନାଗଡ଼ ବ୍ଲକ ସହ ସିଧାସଳଖ ଯୋଗାଯୋଗ ହୋଇପାରୁନାହିଁ, ଗୋଟିଏ କିଲୋମିଟର ପାହାଡ଼ ଚଢ଼ି ଯିବା ଆସିବା କରନ୍ତି। ଜଙ୍ଗଲୀ ରାସ୍ତା ଯୋଗୁଁ କେବେ ମଧ୍ୟ ସରକାରୀ ଅଧିକାରୀ, ରାଜନେତା କିମ୍ବା କୌଣସି ନିର୍ବାଚିତ ପ୍ରତିନିଧିଙ୍କ ପାଦ ପଡ଼େ ନାହିଁ। ଆମର ଗାଁରେ କେବେ ବି ସରକାର ନାହିଁ ଦେଖବାର ନା, ମୁଁ ଆମକେ ପଥପାଟି ଆଗା ଫିକି ଦେଉଛେ। ଆମର ରାସ୍ତା ଆଜ୍ଞା କେତେ ଗୁଲଗୁଲା ନା, ଆମେ ଦୁନ୍ଦେଲମାଲ ପଞ୍ଚାୟତ ଚଉଲ ବୋଇ ଆନୁଛୁ ପିଲାକେ ଧରିକିନା, ଆର ଅଟୁ ବାଡ଼ା କରି କରି ଅଦା ବଗେ ଛାଡ଼ି ଦେଉଛନ୍। ଆମେ ଗାଡ଼ିନେ କେତେ କଷ୍ଟ ନେ ବୋଇ ନେଉଛୁ। ଆମର ଗାଁରେ ଏବେ କେତେ ଝଗଡ଼ା ପାତି ହେଲା କି ଆଜ୍ଞା, 4ଟା ବୋରିଂ ଆସିଛି। ଆମର ଗାଁ ସରକାର କିଏ ବି ଦେଖବାର ନାହିଁ। ଯେତେ ବି ନେତା ମନ୍ତ୍ରୀ ପାଖେ ଗଲୁ, ଯାହାର ପାଖେ ବି ଗଲୁ, ସେମାନେ କିଛି ନାଇଁ, ଖାଲି ପ୍ରତିଶ୍ରୁତି ଦେଉଛନ୍, ହଁ ତମ ରାସ୍ତା ହେବା, ତମ ରାସ୍ତା ହେବା ବୋଲିକରି କହୁଛନ୍। ମେନ୍ ହେଉଛି ଆମକୁ ରାସ୍ତା ଦରକାର, ଯଦି ରାସ୍ତା ନାହିଁ ତ ଆମେ ଭୋଟ ବି ନାଇଁ ଦେଉ। ଆର ଯେନ୍ତା ସରପଞ୍ଚ ଇଲେକ୍ସନ୍ରେ ଆମେ ଭୋଟ ବର୍ଜନ କରିଥିଲୁ, ତ ଏଇ ଇଲେକ୍ସନ୍ରେ ବି ଆମେ ଭୋଟ ବର୍ଜନ କରମୁ। ସରକାରୀ ଯୋଜନାରୁ ବଞ୍ଚିତ ହେବା ଯୋଗୁଁ ଗ୍ରାମବାସୀ ଗତ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିଥିଲେ। ଆଶା ଥିଲା ଭୋଟ ବର୍ଜନ କଲେ କାଳେ ସରକାର ଏମାନଙ୍କ ଦୁଃଖ ଶୁଣିବେ, କିନ୍ତୁ ଭୋଟ ବର୍ଜନ ପରେ ମଧ୍ୟ କୌଣସି ରାଜନେତା ଅଧିକାରୀଙ୍କ ପାଦ ଗାଁରେ ପଡ଼ିଲା ନାହିଁ। ବର୍ତ୍ତମାନ ପାହାଡ଼ ଉପରେ 2 ଗ୍ରାମବାସୀ ଶ୍ରମଦାନ କରି ରାସ୍ତା ନିର୍ମାଣ କରୁଥିବା ବେଳେ ଆଗାମୀ ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବା ପାଇଁ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଦୁର୍ଗମ ଅପହଞ୍ଚ ଦୁଣ୍ଡା ଗାଁରେ ସରକାର କଲେ ନାହିଁ ରାସ୍ତା ନିର୍ମାଣ, ଶ୍ରମଦାନ କରି ପାହାଡ଼ ଉପରେ ରାସ୍ତା ନିର୍ମାଣ କରୁଛନ୍ତି ଦୁଣ୍ଡା ଗ୍ରାମବାସୀ। ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିଥିବା ଗ୍ରାମବାସୀ ଆଗାମୀ ନିର୍ବାଚନରେ ମଧ୍ୟ ଭୋଟ ଦେବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ସରକାର ଦୁଣ୍ଡାବାସୀଙ୍କ ସମସ୍ୟାର ସମାଧାନ କେବେ କରୁଛନ୍ତି। କଳାହାଣ୍ଡି ଜୁନାଗଡ଼ରୁ କୁମାରମଣି ଦୁର୍ଗା, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।